ପିଲାମାନେ ତୁମର ଚଳିତ ଥର OSOU ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ର ଆଡ଼ମିସନ୍ ରିଗାର୍ଡ଼ିଂ ଯେଉଁମାନଙ୍କର କ୍ୱେଶ୍ଚନ୍ ରହୁଛି ଆମେ ଲାଷ୍ଟକୁ ଡିସ୍କସନ୍ କରିବା। ତ ବର୍ତ୍ତମାନ ଆମେ କଥା ହେବା ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିକି ପଢ଼ୁଛନ୍ତି, ଫୋର୍ଥ ସେମିଷ୍ଟାର୍ ଦେବେ PG ର, ସେମାନଙ୍କୁ ତୁମର ରେଭେନ୍ସା ଷ୍ଟଡ଼ି ସେଣ୍ଟର୍ ଯେଉଁମାନେ ସବୁ ଥିଲେ, ରେଭେନ୍ସାର ଯେଉଁ ଯେହେତୁ ପ୍ରୋବ୍ଲେମ୍ ହେଲା, ତୁମର ଅଭାବ ହେଲେ ଅଧ୍ୟାପକ ଏବଂ କିଛି ଅବ୍ୟବସ୍ଥା ଦେଖା ହେଲା, ସେଥିପାଇଁ କ'ଣ କରାହେଲା, ତାକୁ ଚେଞ୍ଜ କରି ଦିଆହେଇଥିଲା JKVK କୁ, ଠିକ୍ ଅଛି, ଜାତୀୟ କବି ବୀରକେଶ୍ୱର ସରକାରୀ ମହାବିଦ୍ୟାଳୟକୁ ପିଲାମାନଙ୍କୁ ଷ୍ଟଡ଼ି ସେଣ୍ଟର୍ ଚେଞ୍ଜ କରି ଦିଆହେଇଥିଲା। କରିଦେଲା ପରେ ସେଠି କ'ଣ ହେଉଛି ନା, ତୁମର ଫୋର୍ଥ ସେମିଷ୍ଟାରରେ PG ରେ ଜାଣିଛ ଥାଏ ତୁମର କ'ଣ ନା ପ୍ରୋଜେକ୍ଟ, ପ୍ରୋଜେକ୍ଟ ୱାର୍କ ପାଇଁ ଗୋଟେ ଗୋଟେ ଗାଇଡ଼ ଦରକାର, ଠିକ୍ ଅଛି। ତ ଚଳିତ ବର୍ଷ ଅଫ୍ଲାଇନ୍ରେ ପ୍ରୋଜେକ୍ଟ ହେବ ବୋଲି କୁହାହେଲା, ଯାହାଦ୍ୱାରା କ'ଣ ଗାଇଡ଼ ବି ଦରକାର, ଗାଇଡ଼ାନ୍ସ ନ ମିଳିଲେ କେମିତି ଜଣେ ପ୍ରୋଜେକ୍ଟ କରିବ, ପିଲା କ'ଣ ଜାଣିଛନ୍ତି ନା କେମିତି କ'ଣ ପ୍ରୋଜେକ୍ଟ କରିବେ। ତ ତାକୁ ନେଇକି ପିଲାମାନଙ୍କର କ'ଣ ହେଉଛି ନା ଗାଇଡ଼ରୁ ବଞ୍ଚିତ ହେଉଛନ୍ତି, ଯେହେତୁ ସେ ସେଣ୍ଟରରୁ ଏ ସେଣ୍ଟରକୁ ଯେଉଁ ପିଲାମାନେ ସବୁ ଆସିଛନ୍ତି। ତାପରେ 24 ତାରିଖ ସୁଦ୍ଧା ତୁମର ପ୍ରୋଜେକ୍ଟ ଦାଖଲ କରିବାକୁ ବିଜ୍ଞପ୍ତିରେ କୁହାହେଇଥିଲା, କିନ୍ତୁ ପିଲାମାନେ ହେଉଛି ଗାଇଡ଼ ପାଇପାରିଲେ ନାହିଁ, ଠିକ୍ ଅଛି। ତାପରେ ତା ପିଲାମାନେ ନିଜ ନିଜର ବିଷୟ ଗୁଡ଼ାକ 14 ତାରିଖ ସୁଦ୍ଧା କହିଥାନ୍ତେ ଗାଇଡ଼ିଙ୍କୁ, ଠିକ୍ ଅଛି, ଯେଉଁ ଟପିକ୍ ଯେଉଁଟା ରହିବ, ଠିକ୍ ଅଛି, ଯେଉଁ ଟପିକ୍ରେ ସେମାନେ ପ୍ରୋଜେକ୍ଟ କରିବେ, ଠିକ୍ ଅଛି, ଏଗୁଡ଼ାକ ସବୁ। ଆଉ 12 ଜୁଲାଇ ସୁଦ୍ଧା ଗାଇଡ଼ ନିୟୋଜିତ କରାହେବ ଏମିତି କୁହାହେଇଥିଲା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଏଗୁଡ଼ା ସବୁ ପ୍ରୋବ୍ଲେମ୍ ଦେଖାଦେଇଛି। ପିଲାମାନଙ୍କର ଅଭିଯୋଗ ରହୁଛି ଠିକ୍ସେ ତୁମର ଗାଇଡ଼ ମିଳିପାରୁନାହାନ୍ତି, ଠିକ୍ ଅଛି। ତ ଏଇକୁ ନେଇକି ତୁମର ଯେଉଁ ବି ସବୁ ପ୍ରୋବ୍ଲେମ୍ ଦେଖାହେଇଥିଲା ଏ ସଂକ୍ରାନ୍ତରେ ତୁମର OSOU ର କୁଳ ସଚିବଙ୍କ ସହ ଆଲୋଚନା ହୋଇଛି, ଯାହାକି 16 ତାରିଖ ସୁଦ୍ଧା ପିଲାମାନଙ୍କୁ ଗାଇଡ଼ ମିଳିଯିବ, କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଆଉ ସେମାନେ ସେମାନଙ୍କୁ ଷ୍ଟଡ଼ି ସେଣ୍ଟର୍ ନାମ ପରିବର୍ତ୍ତନ ପାଇଁ କୁହାହେଇଛି। ତ ପ୍ରସ୍ତାବ ଯେଉଁଟା ଦିଆହେଇଛି ପ୍ରୋଜେକ୍ଟ ପ୍ରସ୍ତାବ ଗାଇଡ଼ିଙ୍କ ନିକଟରେ ଦାଖଲ ପାଇଁ ମଧ୍ୟ ତାରିଖ ଘୁଞ୍ଚାଯିବ, ଠିକ୍ ଅଛି, ଏବଂ ପ୍ରୋଜେକ୍ଟ ପାଇଁ ସମସ୍ତଙ୍କୁ ଗାଇଡ଼ ବ୍ୟବସ୍ଥା କରାଯିବ, କୌଣସି ପ୍ରୋବ୍ଲେମ୍ ହେବନି, ଗାଇଡ଼ାନ୍ସ ମିଳିବ ଏବଂ ତୁମେ ପ୍ରୋଜେକ୍ଟ କରିପାରିବ। ତା'ପରେ ତୁମର ହେଲା ଚଳିତ ବର୍ଷର ଆଡ଼ମିସନ୍, ଯେଉଁମାନେ ସବୁ କହୁଥିଲ +3 ଆଉ PG ଆଡ଼ମିସନ୍ ରିଗାର୍ଡ଼ିଂ, ଦେଖ ସେ ନେଇ ତୁମର କୌଣସି ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଠିକ୍ ଅଛି, ନୋଟିସ୍। ତ ଆଡ଼ମିସନ୍ ହେବ କି ନ ହେବ ଜାଣିଛ ତୁମେ ସିଚୁଏସନ୍, ଆଉ ଆମେ ବିଶେଷ କରିକି କିଛି କହିବା ଦରକାର ନାହିଁ, ଠିକ୍ ଅଛି। ତ ଯାହା ବି ହେବ ଆମେ ପରବର୍ତ୍ତୀ ସମୟରେ ତୁମକୁ ଇନଫର୍ମ କରିବୁ, ଠିକ୍ ଅଛି, କେବଳ କ'ଣ କ'ଣ କୋର୍ସ ଅଛି କ'ଣ ନାହିଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେଉଛି, ତାକୁ ସବୁ ଭଲସେ ଦେଖିଦିଅ, ଦେଖିଦେଲା ପରେ ଜାଣିପାରିବ କେତେ କ'ଣ ଲାଗେ, କ'ଣ କୋର୍ସ ଅଛି OSOU ରେ, ସବୁଗୁଡ଼ାକ ଜାଣିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।